ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ଆଗକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏପ୍ରିଲ 20 ତାରିଖରେ ଆପଣଙ୍କର ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି ଏବଂ ଏହି ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଯାହାକି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ଦେଖନ୍ତୁ, ଏଇ କିସ୍ତିରେ ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପାଞ୍ଚଟି କାମ ଆଜି ରାତି ସୁଦ୍ଧା ଯାହାକି କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ହୁଏତ ଏହି କିସ୍ତିରେ ଟଙ୍କାଟି ମିଳିନପାରେ। ତେବେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଏଥର ଯାହାକି ଟଙ୍କା ପାଇବା ପାଇଁ ହେଲେ କେଉଁ ପାଞ୍ଚଟି କାମ ନିହାତି କରିବା ପାଇଁ ପଡ଼ିବ ଏବଂ ସେ ନେଇ କ'ଣ ସବୁ ଇନଫର୍ମେସନ୍ ଗୁଡ଼ିକ ରହିଛି, ଆପଣ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି ଏବଂ ଆପଣମାନେ ଯଦି ପୂର୍ବରୁ ଟଙ୍କା ପାଉଥିଲେ ଏବଂ ଏବେ ଯାହାକି ଆପଣଙ୍କର ସବୁକିଛି ସମାଧାନ କରିଛନ୍ତି ଏବଂ ଆଗକୁ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ତାହେଲେ ଆପଣଙ୍କୁ ଏଇ ପାଞ୍ଚଟି କାମ ନିହାତି କରିବା ପାଇଁ ପଡ଼ିବ। ତେବେ କେଉଁ ପାଞ୍ଚଟି କାମ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରିନେବେ। ସିଏମ୍ କିଷାନ ଯୋଜନାର ପୋର୍ଟାଲକୁ ଯିବେ। ପୋର୍ଟାଲକୁ ଯାଇକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଦେଖନ୍ତୁ, ଚେକ୍ କଲା ପରେ ଆପଣଙ୍କର ଯଦି ଷ୍ଟାଟସ୍ରେ ଭିଏଡବ୍ଲ୍ୟୁ ଭେରିଫିକେସନ୍ ଆପଣଙ୍କର ଯଦି ପେଣ୍ଡିଂ ରହିଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ କୃଷି ଅଧିକାରୀ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଭିଏଡବ୍ଲ୍ୟୁ ରହିଛନ୍ତି, ତାଙ୍କ ପାଖକୁ ଯାଇକି ଭେରିଫାଏ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଟଙ୍କା ପାଇବାର ସମ୍ଭାବନା ରହିଛି। ଏଇଟା ଯାହାକି ଆପଣମାନଙ୍କୁ ଫାଷ୍ଟ କରିବା ପାଇଁ ପଡ଼ିବ। ଏକ ନମ୍ବରରେ ଆପଣ ଏଇ କାମଟି କରିନିଅନ୍ତୁ। ଦୁଇ ନମ୍ବରରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଇ କେୱାଇସି ଷ୍ଟାଟସ୍ ରହିଛି, ଇ କେୱାଇସି ଷ୍ଟାଟସ୍ଟିକୁ ସିଏମ୍ କିଷାନ ଯୋଜନାର ପୋର୍ଟାଲରେ ମଧ୍ୟ ଏଇଟା ଯାହାକି ଆପଣମାନେ ଚେକ୍ କରିପାରିବେ। ସେଇ ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ, ଆପଣଙ୍କର ଅଲରେଡ଼ି ଇ କେୱାଇସି ହେଇସାରିଛି କି ନାହିଁ। ଯଦି ଆପଣଙ୍କର ଇ କେୱାଇସି ହେଇନାହିଁ, ତାହେଲେ ଆପଣମାନେ 2 ମିନିଟ୍ ଭିତରେ ଇ କେୱାଇସିଟିକୁ କରିପାରିବେ। ଏଇଟା ଆପଣଙ୍କର ଦୁଇ ନମ୍ବର କାମ। ତିନି ନମ୍ବରରେ ଆପଣ ଆଉ କ'ଣ କରିବେ? କୃଷକ ପୋର୍ଟାଲରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ଅର୍ଥାତ୍ ଆପଣଙ୍କର ଜମିର ତଥ୍ୟଟିକୁ ଯଦି ଏପର୍ଯ୍ୟନ୍ତ ଦେଇନାହାନ୍ତି, ତାହେଲେ ଆପଣମାନେ ଯଥାଶୀଘ୍ର କୃଷକ ପୋର୍ଟାଲଟିକୁ ଓପନ୍ କରିକି ଆପଣଙ୍କର ଜମିର ସବୁ ତଥ୍ୟ ଦେଇକି ରେଜିଷ୍ଟ୍ରେସନ କରିନିଅନ୍ତୁ। ଏଇଟା ମଧ୍ୟ ଆପଣଙ୍କର 5ରୁ 10 ମିନିଟ୍ ଭିତରେ ହେଇଯିବ। ଏଇଟା ମଧ୍ୟ ଆପଣମାନଙ୍କୁ ଯାହାକି ନିହାତି କରିବା ପାଇଁ ପଡ଼ିବ। ଚାରି ନମ୍ବରରେ ଆପଣଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟଟିକୁ ଲିଙ୍କ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର ତ ପୂର୍ବରୁ ଟଙ୍କା ପାଉଛନ୍ତି, ସେମାନଙ୍କର ଅଲରେଡ଼ି ଆଧାର କାର୍ଡ଼ଟି ଲିଙ୍କ ରହିଥାଏ। ତଥାପି ସେମାନେ ଆପଣମାନେ ଆଉ ଥରେ ଯାହାକି ଚେକ୍ କରିନେବେ, କାହିଁକିନା ମଝିରେ ମଝିରେ ଆପଣଙ୍କର ଡିଆକ୍ଟିଭ୍ ମଧ୍ୟ ହେଇଯାଇଥାଏ। ସେଥିପାଇଁ ଆପଣମାନେ ଆଧାର କାର୍ଡ଼ର ଯେଉଁ ୱେବସାଇଟ୍ ରହିଛି, ୟୁଆଇଡିଆଇରେ ଆପଣମାନେ ଯାଇକି ନିଜର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଆଧାର ବେସିସ୍ରେ ଟଙ୍କାଟି ଦିଆଯାଉଛି। ଏହିସବୁ ଆପଣମାନେ କରିଦିଅନ୍ତୁ। ଅର୍ଥାତ୍ ଏହିସବୁ ଯଦି ଆପଣମାନେ କରିଥିବେ, ତାହେଲେ ଆପଣଙ୍କୁ 100% ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିବ। ଅର୍ଥାତ୍ ସରକାରଙ୍କ ତରଫରୁ ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ।